ଜୀବନରେ ଆପଣ ହୁଏତ ଏମିତି ଚରିତ୍ର ଦେଖିଛନ୍ତି ଆପଣଙ୍କ ସାଙ୍ଗସାଥି ପରିବାରରେ। ଏ ସମାଜରେ ସ୍ତ୍ରୀ ପରି ଅନେକ ଚରିତ୍ର ଅଛନ୍ତି, କିନ୍ତୁ ଆମେ କ'ଣ ତାଙ୍କ କଥା ଭାବୁ, ଅନୁଭବ କରୁ, ସମବେଦନା ଜ୍ଞାପନ କରୁ? ଦେଖିସାରିଲେ ଆପଣଙ୍କ ମତାମତ ଦେବେ। ଚଢ଼େଇ, ଚଢ଼େଇ ଏକ ଭିନ୍ନ ସ୍ୱାଦର କାହାଣୀ। ମୋର କିଛି ବର୍ଷ ତଳର ଲେଖା ଇଏ ପାଠକମାନଙ୍କୁ ଭଲ ଲାଗିଥିଲା। ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର କଷ୍ଟ କରି ଏହାର ନାଟ୍ୟ ରୂପ ଦେଇଥିଲେ, ଏବଂ ଧରିତ୍ରୀ ଖଣ୍ଡୁଆଳ, ଯିଏକି ଜଣେ ବହୁତ ଭଲ ଅଭିନେତ୍ରୀ, ଏଥିରେ ଏକକ ଅଭିନୟ କରିଥିଲେ। ବର୍ତ୍ତମାନ ଯେତେବେଳେ ରଙ୍ଗମଞ୍ଚ ନାହିଁ, ଲୋକ ଦର୍ଶକମାନେ ଯାଇପାରୁନାହାନ୍ତି ଦେଖିବା ପାଇଁ ଥିଏଟର, ସେତେବେଳେ ସେ ବର୍ତ୍ତମାନ ଉଦ୍ୟମ କରିଛନ୍ତି ଏହାକୁ ଇଂଲିଶ ସବ୍‌ଟାଇଟଲ୍ସ ଦେଇକି ଆଉ ଥରେ ୟୁଟ୍ୟୁବରେ ଛାଡ଼ିବା ପାଇଁ। ତାଙ୍କର ଏ ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି। ଆଶା ଆପଣମାନେ ନାଟକକୁ ଭଲ ପାଇବେ। ନମସ୍କାର। ଭାରତର ପେସାଦାରୀ ନିୟମିତ ନାଟକ ପରିବେଷଣର ପରମ୍ପରା ଓଡ଼ିଆ ରଙ୍ଗମଞ୍ଚର ପ୍ରସ୍ତୁତିରୁ ଆରମ୍ଭ ହୋଇଥିଲା 1940 ମସିହାରୁ। ରଙ୍ଗମଞ୍ଚର ସେହି ପରମ୍ପରାର ପୁନରୁତ୍ଥାନ ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟର ପ୍ରତିଷ୍ଠା ଓ ନିୟମିତ ନାଟକ ପରିବେଷଣ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ 2000 ମସିହାରୁ ଆରମ୍ଭ। ଏକକ ନାଟକର ପରମ୍ପରା ଅତି ପୁରାତନ, ଲୋକନାଟ୍ୟରୁ ଉତ୍ପତ୍ତି, କିନ୍ତୁ ଆଧୁନିକ ନାଟ୍ୟଶୈଳୀରେ ଏହାର ପରିବେଷଣ ନୂତନ, ଯୁଗୋପଯୋଗୀ ଓ ସାହିତ୍ୟ ପୃଷ୍ଠଭୂମିରେ ସଞ୍ଚାରିତ। ସାହିତ୍ୟ ଓ ନାଟ୍ୟ ପରିବେଷଣର ଏକ ପରୀକ୍ଷା ଏବଂ ନୂତନ ପ୍ରୟୋଗ। ତାକୁ ପୁରା ସାନ ମାଗିନେଲା, କହିଲା ଏଇଟା ଭାରି ଭଲ ହେଇଛି, ମୁଁ ରଖୁଛି। ହଁ, ସେଇ ମୂର୍ତ୍ତିଟାକୁ ମୁଁ ବଡ଼ ବୋହୂକୁ ଦେଇଦେଲି, ସେ ଘର ସଜାସଜି କରିବାକୁ ଭଲ ପାଏ ତ। ତୁ ସିନା ଆଗରୁ ସବୁ ନେଇଯାଇଥାନ୍ତୁ, ଏତେ ଦିନ ପଡ଼ି ରହିଥିଲା ତୋର ବହିପତ୍ର, ଗୀତ ଖାତା, ଅଧେ ତ ଉଇ ଲାଗିଯାଇଥିଲା। ସେତକ ଯାହା ଥିଲା ଝାଡ଼ି ଝୁଡ଼ି ଗୋଟିଏ ପେଟି କରିଦେଇଛି, ଦେଖିବୁ ନେଇଯିବୁ। ଯୋଉଠି ମୁଁ ବିଏ ପଢ଼ିବା ବେଳେ ରହୁଥିଲି, ବାହାଘର ପର୍ଯ୍ୟନ୍ତ ଏ ରୁମ୍ରେ ବି ତ ସୀତା ନାହିଁ, ମା କ'ଣ ଆଉ କୋଉଠି ରଖିଛନ୍ତି? ମା, ଏ ରୁମ୍ରେ ଯୋଉ ସିଦ୍ଧାନ୍ତ ଥିଲା, ତମେ କ'ଣ ଆଉ କୋଉଠି? ଆଲୋ ସ୍ତ୍ରୀ, ତୁ କ'ଣ ସେଇଟା ଆଉ ବଜେଇଥାନ୍ତୁ, ଏତେ ପୁରୁଣା ହେଇଯାଇଥିଲା, ଖାଲି ଇଆଡ଼େ ସିଆଡ଼େ ପଡ଼ିଥିଲା,
କେଉଁଦିନ ଭାଙ୍ଗି ଯାଇଥାନ୍ତା। ଏଇ ପାଖରେ ଗୋଟେ ଗୀତ ସ୍କୁଲ ଖୋଲିଥିଲା, ସେମାନେ ଘର ଘର ବୁଲି ଚାନ୍ଦା ମାଗୁଥିଲେ। ତୋ ବାପା କହିଲେ, ମୁଁ ସେଇଟାକୁ ଦେଇଦେଲି। ମତେ ଟିକେ କହିଲନି? ଦେଇ ତ ଦେଲି, ହେଲେ ସିଏ ତ 5-6 ବର୍ଷ ହେଲାଣି। ମଇଳା ପୁରୁଣା ଲୁଗା ଗୁଡା ହେଇଥିବା କାନ୍ଥ ଖଣ୍ଡେ ଅଳଙ୍କ ସହ ଡେରା ହେଇଥିବା ସିଦ୍ଧଟା ମୋ ଆଖିରେ ପଡ଼ିଥିଲା। ତାକୁ ଦେଖିଲେ ମନେ ବାପାଙ୍କ ଚାଲିଛି ଘର 3 ବର୍ଷ ହେଲା। ସେ ଦୁଃଖ ବ୍ୟସ୍ତତା ଗହଳ ଚଳି ଭିତରେ ପୁରୁଣା ପରିତ୍ୟକ୍ତ ମା ତ ମତେ ଥରଟି ପଚାରି ପାରିଥାନ୍ତେ। ଏମିତିରେ ଦିନକୁ ଥରଟେ ଯେମିତି ବି ହଉ ସେ ମୋ ପାଖକୁ ଫୋନ କରନ୍ତି, ନହେଲେ ମୁଁ ତାଙ୍କ ପାଖକୁ କରେ ଦରକାରୀ ଅଦରକାରୀ ଗୁଡ଼ାଏ କଥାବାର୍ତ୍ତା। ବେଶୀ ଭାଗ ନିଜ ଭିତରେ ଚାପି ହେଇ ରହିଥିବା, ଅଥଚ କାହାକୁ ଜଣେଇ ନ ପାରୁଥିବା ଅନୁଭବ। ମା ମୋର ଏକୁଟିଆ ହେଇଯାଉଛନ୍ତି, ମୋ ଚାରିଖଣ୍ଡରେ ବି ସେଇ ଏକୁଟିଆ ପଣ। ଫୋନ ଭିତରେ ଦେଇ ଯା ଆସ କରୁଥାଏ ସେହି ଏକୁଟିଆ ପଣ। ମୋ ଘର ଜନ୍ମ ହବା
ପର୍ଯ୍ୟନ୍ତ ଏଇ ଘରେ ଥିଲି ମୁଁ, ତାପରେ ବାହା ବାହା ହେଲା ଝିଅ କେବେ କେମିତି ସ୍ୱାମୀ ସାଙ୍ଗରେ ବୁଲି ଆସିବ ଦୁଇ ତିନି ଦିନ ପାଇଁ, କେବେ କେମିତି ଏକୁଟିଆ ଗୀତ ପିଲାଦିନେ ଖୁବ ଛୋଟ ଥିଲାବେଳେ ଆମେ ତିନି ଜଣ ଯାକ ଏ ରୁମ୍ରେ ଶୋଉଥିଲୁ, ବଡ଼ ଭାଇନା, ସାନ ମୋହନ ଆଉ ମୁଁ, ଦିଟା ଛୋଟ ମଲଙ୍ଗ ଯୋଡ଼େଇ ହଉଥିଲା ଆମ ପାଇଁ, ତଳେ ସପ ପାରିକି ଧାଡ଼ି ହେଇ ବସି ପାଠ ପଢ଼ୁଥିଲୁ ଆମେ। ପାଖରେ ଆସନରେ ବସିଥିଲେ ଟ୍ୟୁସନ ମାଷ୍ଟର ଆମ ତିନି ଜଣଙ୍କ ପାଇଁ। ଭଲ ପାଇବ
ପାଇବା ବିଷୟକୁ ନେଇ ମୁଁ ଟିକିଏ ବି ଭାବିନଥିଲି ଏ ପର୍ଯ୍ୟନ୍ତ। ତା ସ୍ତ୍ରୀ ଆଉ ପିଲା ସେମାନେ ବହୁତ ସମୟ ପରେ ମୋ ପାଟିରୁ ବାହାରିଗଲା ସେତକ। ସେମାନେ ସେମିତି ରହିବେ? ତା ଛୁଆକୁ ମୁଁ ନିଜ ଛୁଆ ପରି ପାଳିବି, ସେଥିପାଇଁ ଆଉ ଛୁଆ ବି ଜନ୍ମ କରିବିନି, କଥା ଦେଇଛି ତାଙ୍କୁ। ମୁଁ ଦାମିନୀକୁ ଚାହିଁ ରହିଥିଲି, ଦାମିନୀ ତାର ନିଷ୍ପତ୍ତି ଶୁଣେଇ ଦେଲା। ତା ଆଖି ଦିଟା ଚକ୍ ଚକ୍ କରୁଥିଲା, ନାକଫୁଲା ରହି ରହି ଫୁଲି ଯାଉଥିଲା। ଦାମିନୀ ଅନ୍ୟ ଏକ ଦୁନିଆର କଥା କହୁଥିଲା, ଯାହା ଆମର ବନ୍ଧୁତ୍ୱର ଚୌହଦିରୁ ଯଥେଷ୍ଟ ବାହାରେ। ସେଦିନ ଦାମିନୀ ଚାଲିଥିଲା ପରେ ନୂତନ ଅଭିଜ୍ଞତାରେ ଉତ୍ତୀର୍ଣ୍ଣ ହୋଇ ଚାଲି ଯାଇଛି ଏକ ଅଜ୍ଞାତ ଠିକଣା, ଯୋଉଠି ମୁଁ ଠିଆ ହେଇଛି ପରୀକ୍ଷା ଫଳ ବାହାରିଲା, ମୁଁ ଫାର୍ଷ୍ଟ ଡିଭିଜନ ପାଇଥିଲି। ଦାମିନୀ ଖାଲି ପାସ୍ କରିଥିଲା, ତାହା ପରଠୁ ଦାମିନୀ ଆଉ ପାଠ ପଢ଼ିନଥିଲା। ଦାମିନୀ ସହିତ କଥାବାର୍ତ୍ତା, ମିଳାମିଶା, ଦେଖା ସାକ୍ଷାତ ମୋର ପ୍ରାୟତଃ କମି ଆସିଥିଲା। କଲେଜରେ ନୂଆ ସାଙ୍ଗମାନଙ୍କ ସାଙ୍ଗରେ ମୋ ଦାମିନୀକୁ ପୁରା ଭୁଲିବାକୁ ଲାଗିଥିଲା। ହଁ, ମୋ ଆୟ ପରୀକ୍ଷା ଫଳ ବାହାରିବା ଦିନ ଦାମିନୀର ବଡ଼ ଭାଇ ଦାମିନୀର ବାହାଘର ନିମନ୍ତ୍ରଣ ପତ୍ର ନେଇ ଆମ ଘରକୁ ଆସିଥିଲା। ତାପରଠୁ ନା, ତାହାର ଆଉ କିଛି ଖବର ନଥିଲା।
ଥିଲା ହଜାଙ୍କ ସହିତ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ପାଇଁ, କିନ୍ତୁ ପରେ ପରେ ସେତେବେଳେ ଯେଉଁ ଜାଗାକୁ ଭଲ ଲାଗି ଆସିଲା ସେଠାରୁ ବାଧ୍ୟ ଅନ୍ୟ ଜାଗାକୁ ଯିବାକୁ ପଡ଼ିଲା। ଯେଉଁ ସ୍କୁଲରେ କାମ କରିବାକୁ ଭାରି ଇଚ୍ଛା ହେଇଥିଲା ସେଠାରୁ ମନ ଛଡ଼ାଇ ଅନ୍ୟ ଜାଗାକୁ ଯିବାକୁ ପଡ଼ିଲା। ମଝିରେ ମଝିରେ ଲମ୍ବା ଚୁଟି ନେବାକୁ ପଡ଼ୁଥିଲା। କେବେ ବି ଭାବି ଏସବୁ କାହିଁକି କରୁଛି, ଲମ୍ବା ଚୁଟି ପାଇଁ ଦରଖାସ୍ତ ଦେଇ ଜିନିଷପତ୍ର ବନ୍ଧାବନ୍ଧି କରି ଗାଡ଼ିରେ ଲଦିଲା ବେଳେ ପଛକୁ ଫେରି ଯାଏ ନାହିଁ ଥରୁଟି। ଏମିତି ସବୁ କରିବାକୁ କୌଣସି ପ୍ରଶ୍ନ ଉଠି ନାହିଁ ମୋ ମନରେ କେବେ। ସରୋଜ ଆଉ ମୋହନ ଠିକ କରିଛନ୍ତି, ନୂଆ ଦି ବଖରା ଘର ଛଡ଼ା ଏଇ ପୁରୁଣା ଘର ଭାଙ୍ଗିଦେବେ ବୋଲି। ବୋହୂମାନେ ବି ସେଇଆ ଚାହୁଁଛନ୍ତି, ଚାରି ପାଞ୍ଚ ଦିନ ଭିତରେ କାମ ଆରମ୍ଭ ହବ। ସେଇଥିପାଇଁ ତତେ ତରତର କିରି ଡାକିଲି, କାଳେ କିଛି ଜିନିଷ ରହିଯାଇଥିବ ତୋର, ପୁଣି ଘରକୁ ତ ଆଉ ଏମିତି ଦେଖିପାରିବୁନି ସେଇଥିପାଇଁ। ହଁ, ସେମାନେ ତିନି ମହଲା ଘର କରିବେ, ତଳ ମହଲା ଭଡ଼ା ଲାଗିବ, କୋଉ ଅଫିସ କି ଦେଲେ ଭଲ ପଇସା ଆସିବ, ତା ଉପରେ ସରୋଜ ରହିବ, ଆଉ ସବା ଉପର ମହଲାରେ ମୋହନ। ଏସବୁ ଆଗରୁ ତୋର ଦୁଇ ତିନିଟି ପେଟି କରିଦେଇଛି, ଆସି ନେଇଯା। ମୁଁ ମୋର ଆଉ କଣ ଅଛି, କିଛି ଦିନ ସରୋଜ ପାଖରେ ଆଉ କିଛି ଦିନ ମୋହନ ପାଖରେ। ସେଇଥିପାଇଁ କହୁଥିଲି, କାଳେ କିଛି ଜିନିଷ ତୋର ରହିଯାଇଥିବ। ସେଟା ଗ୍ୟାରେଜରେ ରହିଛି ଗୁଡ଼ାଏ ଟ୍ରଙ୍କ ବାକ୍ସ ସାଙ୍ଗରେ। ଠିକ ଅଛି, ନେଇ ଆସି ଯାଇଥିଲି। ଆରେ ତୁ କେମିତି ଆଣିପାରିବୁ, ମୁଁ ସେ ଚାକର ଟୋକାଟା ହାତରେ ମଗେଇ ଦଉଛି। ହଉ।
ସରତରା ଚିଠି ସରକାରୀ ମାଧ୍ୟମିକ ସ୍କୁଲରେ ପ୍ରଥମେ କଟକରେ ଜୟଙ୍କ କିନ୍ତୁ 3 ବର୍ଷ ପରେ ଅଜୟଙ୍କ ରାଉରକେଲା ବଦଳି ଯୋଗୁଁ ପୁଅ ମୋର ହାଇସ୍କୁଲ ଯାଉଥିଲା ଆଉ ଝିଅକୁ ସାଗର ନେଇ ମୁଁ ସ୍କୁଲ ଆସୁଥିଲି ସେଇ ସ୍କୁଲରେ ଇଂଲିଶ ପଢ଼ାଉଥିଲା ଶରତ ପିଲାମାନଙ୍କର ଚିତ୍ରାଙ୍କନ ଓ ଗୀତ ପ୍ରତିଯୋଗିତାର ଦାୟିତ୍ୱ ମୋହର ଆଉ ଶରତର ଥିଲା ସେଇଥର ତାହାକୁ ତା ସାଙ୍ଗରେ 2 ଥର ଦେଖା ହେଇଥିଲା କିନ୍ତୁ ବେଶୀ କଥାବାର୍ତ୍ତା କରିନଥିଲି ହଠାତ୍ କଳାହାଣ୍ଡିଆ ବେଗ ମାଡ଼ି ଆସିଲା ସ୍କୁଲ ସରିବାକୁ ଚିପ୍ ଆସିବାର ନଥିଲା କ'ଣ କରିବି ମୁଁ
ଯାଉଛି, ଝିଅକୁ ନେଇ କେମିତି ଘରକୁ ଫେରିବି, ମୁଁ ଭାରି ବ୍ୟସ୍ତ। ତାପରେ ମୋ ମାଉ ଝିଅ ରିକ୍ସାରେ ସାଇକେଲ ଚଲେଇ ପାଖରେ ସର ବାରମ୍ବାର ଘରକୁ ଡାକିବା ପରେ ମଧ୍ୟ ଘର ଭିତରକୁ ଆସିନଥିଲା। ସେ କେଟ୍ ସେ ପାଖରୁ ଫେରି ଯାଇଥିଲା। ଶରତ ମୋଠାରୁ ଦୁଇ ବର୍ଷ ସାନ, ଭଡ଼ାଖାନ ନେଇ ଏକୁଟିଆ ରହୁଥିଲା। ସେ ମ୍ୟାଥମେଟିକ୍ସରେ ପିଜି କରିଥିଲା, ଏଇ ଶିକ୍ଷକ ଚାକିରିରେ ମୋଟେ ଖୁସି ନଥିଲା। ସେ ଶରତର ସାଙ୍ଗେ ପ୍ରତିଟି ଦିନ ପ୍ରତିଟି ମୁହୂର୍ତ୍ତ ମୋର ମନେ ପଡ଼ୁଥିଲା। ସାମାନ୍ୟ କଥାବାର୍ତ୍ତାରୁ ବନ୍ଧୁତା, ବନ୍ଧୁତାରୁ ପ୍ରେମ, ପାଗଳ ପରି, ଛଡ଼ା ପରି, ଜଙ୍ଗଲର ନିଆଁ ପରି। ସରକାର ଘରେ ଫୋନ ନଥିଲା, ଅଜୟଙ୍କ ନଥିବା ବେଳେ ଶରତ ମୋ ପାଖକୁ ବାହାରୁ ଫୋନ୍ କରେ। ମୁଁ ସେଇଠି ଫୋନ୍ ପାଖରେ ଜଗିକି ବସିଥାଏ। ବାରମ୍ବାର ମନା କଲା ପରେ ବି ବହି ଭିତରେ ଚିଠି ରଖିଦିଏ ଶରତ, ମୁଁ ଚଟ୍ କରି ତାକୁ ବହି ଭିତରୁ ବାହାର କରି ଭ୍ୟାନିଟି ଭିତରେ ଭର୍ତ୍ତି କରିଦିଏ। ଚଞ୍ଚଳ ଘରକୁ ଫେରି ବାଥରୁମ୍ ଭିତରେ ପଶି ଚିଠିକୁ ଖୋଲି ପଡ଼େ। ସବୁ ଚିଠି ତାର 4-5 ପେଜ୍, ଭଲ ପାଇବାର ବ୍ୟାକୁଳ ନିବେଦନ, ଆଶା ଆଉ ଆଶ୍ୱାସନାରେ। ମୁଁ ତାର ସବୁ ଚିଠିକୁ 4-5 ଥର ପଢେ। ଚିଠି ପଢିବା ବେଳେ ଛାତି ଧଡ଼ପଡ଼, ଆଉ ପଢି ସାରିବା ପରେ ଦୀର୍ଘ ଶ୍ୱାସ, ହତାଶା କେବେ କେମିତି ଆଖି କୋଣର ଦିଧାର ଲୁହ ଗଡ଼ି ଆସେ, ଖରା ଛୁଟିରେ ବୋଧ ହୁଏ 3-4 ଥର ପାଇଁ ମୁଁ ଶରତ ରହୁଥିବା ବକରିଆ ଘରକୁ ଯାଇଥିଲି। ଶରତର 100 ଥର ଅନୁରୋଧ କରିବା ପରେ ଶରତର ଘରେ ପହଞ୍ଚି ସେ ଚଟ୍ କରି କବାଟ ବନ୍ଦ କରିଦେଲେ, ତା ଛାତି ଭିତରେ ମୁହଁ ଲୁଚି ବାଜି ମୋତେ ଲାଗୁଥାଏ ସତେ ଯେମିତି ଏକ ଅଦୃଶ୍ୟ ଶକ୍ତି ସହିତ ମୁଁ ଖମାଖୋଟ ଯୁଦ୍ଧ କରୁଛି। ବାରମ୍ବାର ମୁହଁକୁ ଫେରେଇ ନବା,
ଆଉ ନାଲି ପଡ଼ି ଯାଉଥିବା ନାକ ଅଭିମାନିଆ କଥାର ସ୍ୱର ହଁ ମତେ ତ ଆଉ କେହି ମିଳିଯିବ ନା ଯାଅ ତମେ ସବୁ ଥାଏ ଆଠଟି ଚିଠି ପାଞ୍ଚଟା ସେଇଠି ରାଉରକେଲାରେ ଥିବା ଭିତରେ ତିନିଟା ଏଠି କଟକ ଆସିବା ପରେ ସମୁଦାୟ ଆଠ ମାସ ଭିତରେ ଶରତ କହିଥିଲା ଯେ ହେଡ୍ମାଷ୍ଟର ତାକୁ ଥରେ ଏକୁଟିଆ ଡକେଇ କହିଥିଲେ ସେ ଆଜିବାଜେ କଥା ସବୁ ଶୁଣୁଛନ୍ତି ଏସବୁ ଠିକ ନୁହେଁ ଶରତ ସାବଧାନ ଜଗି ରଖି ଚଳ ତା ନହେଲେ ହଠାତ୍ ଅଜୟ ଆସି କହିଲେ ତାଙ୍କର କଟକ ବଦଳେଇ ଯାଇଛି ତା ପରଦିନ ହିଁ ସେ ଜଏନ୍ କରିବେ ଆମେ ରାଉରକେଲାରେ ମାତ୍ର ଦେଢ଼ ବର୍ଷ ହିଁ ରହିଥିଲୁ ଅଜୟଙ୍କର ଏତେ ହଠାତ୍ ବଦଳିବା କାରଣ ମୁଁ ଆଗ କିଛି ବୁଝି ହିଁ ପାରୁନଥିଲି ଅଜୟ ବୋଧେ କିଛି ଜାଣିଲେ ନା କ'ଣ କିନ୍ତୁ ନା କିଛି ବି କହିନଥିଲେ ମୋତେ ସେତେବେଳେ ନୁହଁ ଆଜି ପର୍ଯ୍ୟନ୍ତ ବି ନୁହଁ ଅଜୟ କଟକ ଚାଲିଗଲା ପରେ ସେଦିନ ସାରା ରାତି ଯାଏ ମୁଁ କାନ୍ଦିଥିଲି ଆଉ ତା ପରଦିନ ଦୁଇ ପର ସାରା ଶରତ ପାଖରେ ହିଁ ତାପରେ କଟକ କେତେ ଶୀଘ୍ର କେତେ ସହଜରେ ଭୁଲିଗଲି ସବୁ କଥା ଶରତର ବାରମ୍ବାର ଅନୁରୋଧ ପରେ ବି ମୁଁ ତା ପାଖକୁ ଆଉ ଚିଠି ଦେଲିନି ଶରତ ବି ମୋ ପାଖକୁ ଚିଠି ଲେଖିବା ବନ୍ଦ କରିଦେଲା ଦୁଇ ବର୍ଷ ପରେ ଖବର ପାଇଲି ଶରତ ବାହାହେଲା ବ୍ୟାଙ୍କରେ ଚାକିରି ପାଇଲା ଏବେ ଏସବୁ କଥା ମନେ ପଡ଼ିଲେ ସ୍ୱପ୍ନ ଭଳି ଲାଗୁଛି ମୋତେ ପଚାଶ ବର୍ଷର ଜୀବନ କାଳ ଭିତରେ କେବଳ ଆଠ ମାସର ଉତ୍ତାଳ ତରଙ୍ଗ ସାରା ଜୀବନ ବି ସେତକ ଏଇଠି ମୋ ବାପ ଘରେ ଏଇ ଟ୍ରକ୍ ଭିତରେ ସୁରକ୍ଷିତ ରହିବ ବୋଲି ଭାବିଥିଲି ମୁଁ ତାହା ବି ହେଲାନି ହଁ ଶୁଣ ମୁଁ କାଲି ଫେରିଯିବି ଭାବୁଛି ଗଲେ ସବୁ କଥା କହିବି ହଁ ଏଇ ସକାଳ 10:00 ବେଳକୁ ଗାଡ଼ି ପଠେଇଦେଲେ ଭଲ ହୁଅନ୍ତା ହଁ ତା ପରଦିନ କାର୍ର ଡିକି ଭିତରେ ଟ୍ରକ୍ଟା ଭର୍ତ୍ତି କଲାବେଳକୁ ମୋ ସାନ ଭାଉଜ ଦୌଡ଼ି ଆସି ପଚାରିଲା ନାନୀ ସେ ଟ୍ରକ୍ଟା କୁଆଡ଼େ ନେଇ ଯାଉଛ ମୋତେ ଦଉନ ମୁଁ ଭିତରେ ରଖିଦେବି ମୁଁ ତାହାକୁ ଅନୁଭବି ନଥିଲି ଡ୍ରାଇଭରକୁ କହିଲି ବଜାରକୁ ଯା
ଯିବି ନ ଓହ୍ଲେଇ ଗାଡ଼ି ଫେରେଇ ହାଇଫେରେଇ ନଦୀର ପୋଲ ଆଡ଼କୁ ନବାକୁ କହିଲି। ପୋଲ ମଝିଆ ମଝି ଗାଡ଼ି ଅଟକେଇବାକୁ କହିଲି। ଗାଡ଼ିରୁ ଓହ୍ଲେଇ ନଦୀର ପୋଲ ବାଡ଼ ପାଖକୁ ଗଲି। ତଳକୁ ଚାହିଁଲି, ଗାଡ଼ି ଭିତରୁ ଟ୍ରକ୍ଟା ବାହାର କରି ଆଣିବା ପାଇଁ ଡ୍ରାଇଭରକୁ କହିଲି। ସେ କିଛି ବୁଝିବା ଆଗରୁ ତା ହାତରୁ ଟ୍ରକ୍ଟାକୁ ଉଠେଇଦେଲି, ନଦୀର ପୋଲ ବାଡ଼ ଉପରେ ଦେଇ ତଳକୁ ଫୋପାଡ଼ି ଦେଲି। ତଳକୁ ଟିକେ ଝୁଙ୍କି ହେଇ ଚାହିଁଲି, ଛକ୍ ଶକ୍ତ କରି ବିରାଟ ଗୋଟେ ଭଉଁରୀ ତିଆରି କରି ଟ୍ରକ୍ଟା ପାଣି ଭିତରେ ବୁଡ଼ିଗଲା। ସବୁବେଳେ ଡାଇନିଂ ଟେବୁଲର ଗୋଟିଏ ନିର୍ଦ୍ଦିଷ୍ଟ ଚେୟାରରେ ନିର୍ଦ୍ଦିଷ୍ଟ ଦିଗକୁ ମୁହଁ କରି ଖାଇବାକୁ ବସନ୍ତି, ଡ୍ରଇଂ ରୁମ୍ର ଗୋଟିଏ ନିର୍ଦ୍ଦିଷ୍ଟ ସୋଫା ଚେୟାରରେ ମଧ୍ୟ, ଗାଡ଼ିରେ ସବୁବେଳେ ବାମ ପଟେ ବସନ୍ତି, ଡ୍ରାଇଭରର ପଛପଟେ ନୁହଁ। ଆଉ ଯଦି ମୁଁ କେବେ ଆଗରୁ ବସିଯାଇଥାଏ ତାହେଲେ ମୋତେ ଘୁଞ୍ଚିବାକୁ କୁହନ୍ତି। ହଁ, ଖଟରେ ସବୁବେଳେ ଡାହାଣ ପଟେ ହିଁ ଶୁଅନ୍ତି। ମୁଁ ସବୁବେଳେ ଭାବିଥାଏ ସେଥିରେ କିଛି ଯାଏ ସେ ନାହିଁ, ଖଟର ଯେଉଁଠି ଶୋଇଲେ, ଡାଇନିଂ ଟେବୁଲର ଯେଉଁଠି ବସି ଖାଇଲେ, ଗାଡ଼ିର ଯେଉଁଠି ବସିଲେ ଏକା କଥା। ବାପ ପୁଅ ଝିଅ ନିଜ ନିଜର ନିର୍ଦ୍ଦିଷ୍ଟ କ୍ରମ ରଖନ୍ତୁ ନା, ସେଇଥିରେ କିନ୍ତୁ ଆଜି କାହିଁକି ମନେ ପଡ଼ୁଛି ଏସବୁ କଥା? ଏତେ ଦିନ ପରେ
ମୁଁ ଏଇ ଘରେ ଦରକାର ହେଇଛି ସମସ୍ତଙ୍କ ପାଇଁ ସବୁବେଳେ ପ୍ରତ୍ୟାଶା ଓ ଅର୍ପଣ ପାଇଁ ସେ ଦୁଇ ଜଣଙ୍କ ମଝିର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସକାଳେ ତରବର ହୋଇ ଅଫିସ ଚାଲି ଆସିଲି। ତମକୁ କହିନଥିଲି, ପ୍ରାୟ ମାସେ ହବ କଥାବାର୍ତ୍ତା ଚାଲିଥିଲା। ଭାବିଥିଲି କାମ ପକ୍କା ହଉ, ତମକୁ ଜଣେଇବି, ସରପ୍ରାଇଜ। କାଲି ସନ୍ଧ୍ୟାରେ ସବୁ ଫାଇନାଲ ହେଲା। 2 ବର୍ଷ ପରେ ରିଟାୟାରମେଣ୍ଟ, ତାପରେ ଆମ ଆଉ ଏଠି ରହିବା ନାହିଁ। ପୁରୀ ସମୁଦ୍ର କୂଳରେ ଗୋଟେ 3 ବେଡରୁମ୍ ଫ୍ଲାଟ ବୁକ୍ କରିଦେଲି। ଫ୍ଲାଟରେ ରହିବା ସୁବିଧା, ଆଜିକାଲି ଚାକର ବାକରଙ୍କ ଯେଉଁ ଅସୁବିଧା। ପୁରୀ ସମୁଦ୍ର କୂଳ ଆଉ ଜଗନ୍ନାଥ ମନ୍ଦିର, ଆଉ କ'ଣ ଦରକାର? ଏଇ ଘର ଜାଗା ସେଇ ବିଲ୍ଡର ନେଇଯିବ, 4ଟା ଫ୍ଲାଟ ଦେବ, 2ଟା ପିଲାଙ୍କ ପାଇଁ ଗୋଟେ ବିକିଦେବ। 2 ବର୍ଷ ପରର କଥା, ତମେ ଚିନ୍ତା କରନି। ମୁଁ ଆଉ କିଛି ଶୁଣୁନଥିଲି। ଅଜୟ ଏତେ ସବୁ କଥା ଠିକ କରିସାରିଛନ୍ତି, ଏତେ ଆଗରୁ ମୁଁ ମଧ୍ୟ ଜାଣିନି। ହଁ, 3 ବର୍ଷ ପରେ ଅଜୟଙ୍କ ରିଟାୟାରମେଣ୍ଟ, କିନ୍ତୁ ମୋ ଚାକିରି ତ ଆହୁରି 6 ବର୍ଷ। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ମୁଁ ଇଚ୍ଛାକୃତ ଅବସର ନେବି, ଛୁଟି ନେବି, ପୁରୀ ବଦଳି ପାଇଁ ଛୁଟି ଦରଖାସ୍ତ ଦେବି, କ'ଣ କରିବି? ନା, ଏସବୁ କଥା ମଧ୍ୟ ଅଜୟ ବହୁତ ଆଗରୁ ପ୍ଲାନ୍ କରିସାରିବେଣି। ସବୁ ଥର ସବୁ କଥା ପାଇଁ ସବୁ କିଛି ପାଇଁ ସେଇ ସବୁ କିଛି ପ୍ଲାନ୍ କରନ୍ତି। ସବୁକିଛି ଚୁପଚାପ ମାନିନି, ଇଚ୍ଛା ହଉଥିଲା ଖୁବ ଜୋରରେ ପାଟି କରନ୍ତି, ଚୁକ୍ତି କରନ୍ତି, ପଚାରନ୍ତି କ'ଣ ଭାବିଛ, କିନ୍ତୁ କହିଲି ହଉ ଦେଖ ଯାହା ଭଲ ଭାବୁଛ। ନା, ତାହେଲେ କ'ଣ ମୋର ନିଜର ବୋଲି ମନଟିଏ ନାହିଁ? ଜାଗା ଖଣ୍ଡି ଏଠି ନାହିଁ, ମୋର ବାପ ଘରେ ବି ମୋର ନିଜର ବୋଲି କିଛି ନାହିଁ ଏଠି। ଆଉ ଦେଖ ଅଜୟଙ୍କ କଥା, ମୋତେ ତ ମନ ଠିକଣା କରିଦେଇଛନ୍ତି, ଏଠୁ ଘର ଭାଙ୍ଗିଦେବ, ପୁରୀ ଚାଲିଯିବା। ସତେ ଯେମିତି ମୁଁ ଗୋଟାଏ ଜିନିଷ ମୋତେ ସମସ୍ତେ ଏଠୁ ଉଠେଇ ଦେଇ ସେଠି ରହି ତମେ ନିଜ ଇଚ୍ଛା ମୁଁ ତମ କହୁ ବର୍ଷ। ନା,
ନାନୀ, ତୋ ନମ୍ବରକୁ 100 ଥର ଫୋନ୍ କଲିଣି। ଅଜୟ ଏପଟେ ପାଗଳ ପରି ହେଉଛନ୍ତି, ସବୁଆଡ଼େ ଫୋନ୍ କରି କରି ବ୍ୟସ୍ତ। ଦିଲ୍ଲୀରେ ଏମାନେ ଷ୍ଟେସନରେ ଅପେକ୍ଷା କରି କରି ଫେରିଲେ। ତୁ ତ ଦିଲ୍ଲୀ ଏପର୍ଯ୍ୟନ୍ତ ଆସିନୁ, କୋଉଠି ଓହ୍ଲେଇଲୁ? ଏପର୍ଯ୍ୟନ୍ତ ତୋ ଫୋନ୍ ବି ବନ୍ଦ ଥିଲା। ଜାଣିଛୁ ମାନି, ମୋର ଟିକେ ଆଖି ଲାଖି ଯାଇଥିଲା। ଖୁବ ସୁନ୍ଦର ସ୍ୱପ୍ନଟିଏ ଦେଖିଲି, କୋଠି ଆସି ଏଇଠି ବସିଛି, ଶାନ୍ତ ପାହାଡ଼ ପର୍ବତ ଘେରା ଜାଗା। କେବେ ଗଙ୍ଗାର ବରଫ ମିଶା ଥଣ୍ଡା ପାଣିରେ ଗୋଡ଼ ବୁଡ଼େଇଛି ମାନି।